ସାଙ୍ଗମାନେ ଚାଲନ୍ତୁ ଆଜି ସହଜ ଉପାୟରେ ବନେଇବା ପୋଇ ରାଇ। ସେଥିପାଇଁ ପ୍ରଥମେ ସୋରିଷ, ଜିରା, ରସୁଣ, ପିଆଜକୁ ବାଟି ନେବା। ତାପରକୁ ପରିବା ସବୁ କାଟି ନେବା। ବଡ଼ି ଭାଜିଦେବା। ବଡ଼ି ଭାଜି ସାରିଲା ପରେ କଡ଼େଇରେ ଦେଇଦେବା ପରିବା, ପୋଇ, ପଣସ ମଞ୍ଜି, ଜହ୍ନି, କଖାରୁ, ସାରୁ, ଆଳୁ କାଟିଛି। ତାପରକୁ ତାକୁ କ'ଣ କରିବା, ରାଇ ପାଇଁ ସବୁବେଳେ ପରିବାକୁ ଛୋଟ ଛୋଟ କରି କାଟିବେ। ତାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକାଇବା। ତାପରେ ସେଥିରେ କ'ଣ କରିଦେବା, ଯେଉଁ ବାଟିକି ରଖିଥିବା ମସଲା ତାକୁ ଦେଇ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ଛାଡ଼ିଦେବା। ସେ ଯେତେବେଳେ ଅଧା ଫୁଟା ହେଇଯିବ ସେତେବେଳେ କ'ଣ କରିବା, ପକାଇବା। ବର୍ତ୍ତମାନ ଆମର ପରିବା ସବୁ ସିଝିଗଲାଣି। ତାପରେ ତାକୁ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। କଡ଼େଇରେ କ'ଣ କରିବା, ତେଲ ଦେଇଦେବା। ତେଲ ଦେଇ ସେଥିରେ କ'ଣ କରିବା, ପଞ୍ଚ ଫୁଟଣ ପକାଇବା। ତାପରକୁ ଏଠି କଲର୍ ପାଇଁ ମୁଁ କାଶ୍ମୀରୀ ଲଙ୍କା ଦେଇଛି। ତାପରେ ସେ ଯେଉଁ ସିଝା ହେଇଥିବା ରାଇକି ସେଥିରେ ପକାଇଦେବା। ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଏଠି ପ୍ରସ୍ତୁତ ହେଇଗଲା ଆମର ଅତି ସହଜ ଉପାୟରେ ସ୍ୱାଦିଷ୍ଟ ପୋଇ ରାଇ।